ସେ ପୁଣି ମାଆଙ୍କ ପାଖରେ ସେମିତି ହୁଅନ୍ତିନି। ମାଆଙ୍କୁ ନମ କର, କ୍ଷମା କର, ମାଆକୁ ମାଆ ମୋତେ କ୍ଷମା କର, ମାଆକୁ କ୍ଷମା କର। ଧାନ ପୁଣି ମାଆଙ୍କୁ କ୍ଷମା କରିବେ, ମାଆଙ୍କୁ କ୍ଷମା କରିବେ, ମାଆଙ୍କୁ କ୍ଷମା କର। ଆସ ଧାନ, ଏ ଧାନ ହଁ ତାଙ୍କ ଚୁଡ଼ି, ତୁ କ'ଣ କରିବୁ? ଦେବୁନି କିଲ କାହାକୁ ଦେବନି? ହେ ମା, ପୁଣି ସେଠି ଗଲା, ପଡ଼ିଯିବ ପଡ଼ିଯିବ। ମାଆଙ୍କୁ ଚୁଡ଼ି ନେଲେ ନା ମା ରାଗିଯିବେ। ମାଆକୁ କ୍ଷମା କର, ମା ମା ରାଗିଛନ୍ତି, ମା ରାଗିଛନ୍ତି, ମା ରାଗିଲେ ବୋଲେ ଧନ ମୋ ଚୁଡ଼ି ନେଇଯାଉ, ସେଠୁ ରାଗିଗଲେ ଲଗେଇଦେଲ। କଣ ଗୁଡ଼ା? ଆମ ଗୁଡ଼ା କଣ ଗୁଡ଼ା? ଆମ ଗୁଡ଼ା କବାଟ ତମକୁ କବାଟ ତ ଦେଇଦେଇଛି। ମତେ କାହିଁ କବାଟ ଦେଇଦେବ? ମା ପାଖ ନାଚ ଦେଇ ନାଚରେ, ଏ ତାକ ନାଚରେ, ଏ ଦେଇକି ନାଚରେ, ତାକିଡ଼ି ନାଚରେ, ଏ ତାକିଡ଼ି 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 ଦେଇକି ତାକିଡ଼ି ଦେଇକି ତାକିଡ଼ି ଦେଇ ତୁ କିଡ଼ି ଦେଇକି ତାକିଡ଼ି ହଁ ଏ ଦେଇକି ତାକିଡ଼ି ମା ପାଖରେ ଚୁଡ଼ି ରଖିଦିଅ ହଁ ଦେଇକି ତାକିଡ଼ି ଦେଇକି ତାକିଡ଼ି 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 ଦେଇ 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 ମା ଦେଇ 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 ମା ପାଖରେ ନାଚ ଦେଇ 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 ତାକ ଦେଇ ତାକ ଦେଇ ତାକ ଦେଇ ତାକ ଦେଇ ସେ ମାଟି ଗୁଡ଼ା ହେଠି ହାତ ମାରିବନି। ମା ରାଗିଏ, ମା ରାଗିଏ ହେଲା ସେ ମାଟି ଗୁଡ଼ା ପଳେଇ ଆସ, କାମୁଡ଼ି ଦେବ ଘୋଡ଼ା, କାମୁଡ଼ି ଦେବ କାମୁଡ଼ି ଦେବ ପଳେଇ ଆସ ପ୍ଲସ୍ ପ୍ଲସ୍ ମାଆଙ୍କ ପାଖରେ ନାଚି ଦିଅ, ଏ ଦେଇ ନାଚରେ, ଏ ତାକ ନାଚରେ, ଏ ଦେଇକି ନାଚରେ, ତାକିଡ଼ି ନାଚରେ ଆଜ୍ଞା।